ପିୟୁଷ ବାବୁ, ଯାତ୍ରା କଥା ଯେତେବେଳେ କହୁଛନ୍ତି ମୋ ମନରେ ସ୍ୱତଃସ୍ଫୃତ ଭାବରେ ଗୋଟେ ପ୍ରଶ୍ନ ଆସୁଛି। କ୍ଲାସ୍କୁ ନେଇକରି ଗୋଟେ ଟକ୍କର ହୁଏ ଯେ ମୁଁ ସିନେମାର, ମୁଁ ବଡ଼ ପରଦାରେ ବାହାରୁଛି, ମୁଁ ସିରିଏଲ୍ର, ମୁଁ ଟିଭିରେ ବାହାରୁଛି, ମୁଁ କିନ୍ତୁ ପେଣ୍ଡାଲରେ ଯାତ୍ରା କରୁଛି, ମୁଁ କାହାକୁ ବଡ଼ କିମ୍ବା ଛୋଟ କହୁନାହିଁ, କିନ୍ତୁ ଆପଣ କେବେ ଫିଲ୍ କରିଛନ୍ତି କି ମୁଁ ଯାତ୍ରା ଆର୍ଟିଷ୍ଟ ବୋଲି ମୁଁ ଅଧିକା ରୋଜଗାର କରୁଥାଇପାରେ କିନ୍ତୁ ମୋତେ ସେତିକି ରେସ୍ପେକ୍ଟ ମିଳେନି ସେଇ ଫ୍ରାଟର୍ନିଟି ମଧ୍ୟରେ ଯୋଉଟାକି ଅନ୍ୟମାନଙ୍କୁ ମିଳେ? କେବେ ନାହିଁ, କେବେ ଫେସ୍ କରି କେବେ ବି ଫେସ୍ କରିନି। ଆଉ ଯୋଉମାନେ ବି ଯେବେ କିଛି କହିଦେଇଛନ୍ତି କହିଦେଇଛନ୍ତି କହିଦେଇଛନ୍ତି। ଆପଣ ଭିଲିଆନ କାହିଁକି ହେଲେ? ଆପଣ ଚେହେରା ହିରୋ ଭଳି ଦାଢ଼ି ରଖିଛନ୍ତି, ଆପଣଙ୍କର ହାଇଟ୍ ଅଛି, ଆପଣ ଏବେ ବି ମେଣ୍ଟେନ୍ କରିଛନ୍ତି। ମୁଁ ତ ଆପଣଙ୍କୁ ବୁଢା ବୋଲି କହୁନି, କିନ୍ତୁ କହୁଛି ଦୁଇଟା ଛୁଆର ବାପା ଆପଣ, ତ ଏତେ ମେଣ୍ଟେନାନ୍ସ ପରେ ଆପଣ ଭିଲିଆନ କାହିଁକି ହେବେ, କାହିଁ ହିରୋ ହେବେନି? ମୁଁ ଭିଲିଆନ କି ହିରୋ ହେବା ଚକ୍କରରେ ନାହିଁ, ମୋତେ ଆଜି ଆର୍ଟିଷ୍ଟ ମୋତେ ବଞ୍ଚିବାର ଅଛି, ମୋତେ କାମ କରିବାର ଅଛି ଆଉ ଭଲ କାମ କରିବାର। ତଥାପି ହିରୋଇନକୁ ରେପ୍ କରିବା ଆଉ ହିରୋଇନକୁ ରୋମାନ୍ସ କରିବା ପଛରେ କ'ଣ କିଛି ନାହିଁ? ଏଇ ଦୁଇ ବର୍ଷ ଭିତରେ ମୁଁ ରେପ୍ ସିନ୍ କରିନି, କରିନାହାନ୍ତି କି ବଞ୍ଚିଥିବା ପର୍ଯ୍ୟନ୍ତ ଯାତ୍ରାରେ ମୁଁ ଯେଉଁ ପାର୍ଟରେ ଥିବି ମୋ ଦ୍ୱାରା ନୁହଁ କି ଅଲଗା କୋଉ ଆର୍ଟିଷ୍ଟଙ୍କ ଦ୍ୱାରା ନୁହଁ ରେପ୍ ସିନ୍ ହେବ ନାହିଁ। ରେପ୍ ସିନ୍ରେ ଯେଉଁ ବଦନାମ ହେଇଥିଲା ସେଇଟା ଆପଣଙ୍କୁ ଡରଉଛି କି ଏବେ? ନା ନା, ରେପ୍ ସିନ୍ ରେପ୍ ହବ, ନାଟକ ଯେହେତୁ ଚାଲିଛି, ଲୋକମାନେ ଆମେ ତେଲୁଗୁ ସିନେମା ଦେଖୁଛେ ଯେତେବେଳେ ଟିଭିରେ ବସିକି, ଆମେ ନ ବୁଝିପାରିଲେ ବି ଷ୍ଟୋରିଟା ଦେଖି ଜାଣିପାରୁନୁ ଏଇ ଘଟଣାଟା ଏଇଆ ହେଲା, ତ ଏଇ ସିନ୍ର ଏଣ୍ଡରେ ସେ ରେପ୍ ହବ, ବାସ୍ ଧରିକି ବସେଇଦେଲେ ଲାଇଟ୍ କଟ୍, ଲୋକ ବୁଝିଯିବେ ରେପ୍ ହେଲା, ଟଣା ଘୋଷରା କରିକି ରେପ୍। Sivanand Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 science and commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSC, OUAT, NISER, KVPY examination. For further details, contact 6377 7166524 0